କୋଲାବିରା ତହସିଲ ଅଧୀନରେ ଥିବା ଅନେକ ଘାଟରୁ ବେଆଇନ ଭାବରେ କାଗଜପତ୍ର ଜାଲିଆତି କରି ବାଲି ଚାଲାଣ ହେଉଥିବା ଅଭିଯୋଗ ହୋଇଆସୁଛି। ବିଶେଷ ଭାବରେ ଭେଡ଼େନ ନଦୀପଠାଠାରୁ ନିୟମିତ ବାଲି ଚୋରାଚାଲାଣ ହୋଇ ସମ୍ବଲପୁର ପଟକୁ ଯାଉଥିବାର ଦେଖିବାକୁ ମିଳିଛି। ବର୍ତ୍ତମାନ କରୋନା ସମୟରେ ଲକଡାଉନ ଓ ସଟଡାଉନ ସମୟରେ ବିଭାଗୀୟ ଅଧିକାରୀଙ୍କ ଅନୁପସ୍ଥିତିର ସୁଯୋଗ ନେଇ ଚୋରାରେ ବାଲି ଚାଲାଣ କରୁଥିବା ଅଭିଯୋଗ ହୋଇଆସିଥିଲେ ସୁଦ୍ଧା କଳାବଜାରୀ କରୁଥିବା ଦଲାଲମାନେ ତାଙ୍କର ସାମ୍ରାଜ୍ୟ ବିସ୍ତାର କରିଚାଲିଛନ୍ତି। ଗତକାଲି 11 ସମୟରେ ଏକ ହାଇୱା OD23M0295 ବାଲି ବୋଝେଇ ଝାରସୁଗୁଡ଼ା ଅଭିମୁଖେ ଯାଉଥିବା ସମୟରେ କୋଲାବିରା ଥାନା ସାମ୍ନାରେ କୋଲାବିରା ଅତିରିକ୍ତ ତହସିଲଦାର ଏମ୍ କେରକେଟା ଉକ୍ତ ଗାଡ଼ିକୁ ଅଟକାଇ ବୈଧ କାଗଜପତ୍ର ଯାଞ୍ଚ କରିଥିଲେ। ତେବେ ବାଲି ବୋଝେଇ ଗାଡ଼ିରେ ଥିବା ରୟାଲିଟି ଫର୍ମଟି କୋଲାବିରା ତହସିଲ କାର୍ଯ୍ୟାଳୟରୁ ଜାରି କରାଯାଇଥିବା ବହି ସଂଖ୍ୟା 212-04 ହୋଇଥିବା ବେଳେ ପରିବହନ ସମୟରେ ଆବଶ୍ୟକ ସୂଚନା ପୂରଣ କରାଯାଇନଥିବା ଦେଖିବାକୁ ପାଇଥିଲେ। ଉକ୍ତ ଫର୍ମରେ ବାଲି ଭେଡ଼େନ ନଦୀପଠାରୁ ଉଠିଥିବା ଦର୍ଶାଯାଇଥିବା ବେଳେ ମାଲିତିହି ଯିବା ପାଇଁ ଗନ୍ତବ୍ୟସ୍ଥଳ ଉଲ୍ଲେଖ ରହିଥିଲା। ତେବେ ଗାଡ଼ିଟି ମାଲିତିହି ଯିବା ପରିବର୍ତ୍ତେ ବିପରୀତ ଦିଗକୁ ଯାଉଥିବା ସମୟରେ ଥାନା ସାମ୍ନାରେ ଧରାପଡ଼ିଥିଲା। ଏପରିକି ଉକ୍ତ ଫର୍ମରେ ତାରିଖ ଏବଂ ସମୟ ଧାର୍ଯ୍ୟ ହେବା ଅନିବାର୍ଯ୍ୟ ହୋଇଥିବା ବେଳେ ସେଥିରେ ମଧ୍ୟ ଚଞ୍ଚକତା କରାଯାଇ ଅଧାପନ୍ତରିଆ ଲେଖାଯାଇଥିଲା। ଯଦି ଯାଞ୍ଚ ହୁଏ ତେବେ ତାରିଖ ଏବଂ ସମୟରେ ଏକ ସଂଖ୍ୟାକୁ ଧାର୍ଯ୍ୟ କରିଦେଲେ ତାହା ବୈଧ ହୋଇପାରନ୍ତା। ଯଦି ଚେକିଂ ନ ହୁଏ ତେବେ ପୁଣି ସେହି କାଗଜରେ ଅନ୍ୟ ଟ୍ରିପ୍ କରାଯାଇପାରିବ ତା'ର ବ୍ୟବସ୍ଥା କରାଯାଇଥିଲା। ମାତ୍ର ରାଜସ୍ୱ ଅଧିକାରୀ ଶ୍ରୀ କେରକେଟାଙ୍କ ଉପସ୍ଥିତି ବୃଦ୍ଧି ଯୋଗୁଁ ରୟାଲିଟି ଫର୍ମରେ ଚଞ୍ଚକତା କରିବା ପୂର୍ବରୁ ଧରାପଡ଼ିଥିଲା। ଗାଡ଼ିକୁ ପୋଲିସର ଜିମା ଦିଆଯାଇଥିଲା। ପରେ ତହସିଲଦାରଙ୍କ ନିର୍ଦ୍ଦେଶକ୍ରମେ ଉକ୍ତ ଗାଡ଼ିକୁ 25,000 ଫାଇନ୍ କରାଯାଇଥିଲା। ସୂଚନା ଅନୁସାରେ ଯେ ଲଘୁ ଖଣିଜ ଉତ୍ତୋଳନ ଆଇନ କଡ଼ାକଡ଼ି ପାଳନର ନିୟମ ରହିଥିବା ବେଳେ ଦଲାଲ ମାଫିଆମାନେ ଜାତୀୟ ସମ୍ପତ୍ତି ଲୁଟି ଚାଲିଛନ୍ତି। କରୋନା ମହାମାରୀ ଯୋଗୁଁ ସାରା ରାଜ୍ୟରେ ଲକଡାଉନ ଓ ସଟଡାଉନ ଭଳି କଠୋର ବ୍ୟବସ୍ଥା ଜାରି ରହିଛି। ଏହାର ସୁଯୋଗ ନେଇ ନଦୀରୁ ଲିଜ୍ ଏରିଆ ବାହାରେ ମନ ଇଚ୍ଛା ବାଲି ଉତ୍ତୋଳନ ଜାରି ରଖିଛନ୍ତି। କୋଲାବିରାରୁ କୀର୍ତ୍ତିଚନ୍ଦ୍ର ବୈଦାନଙ୍କ ରିପୋର୍ଟ ଆମ୍ ଟିଭି। ସଭିଏଁ ଆମେ ଶପଥ ନେବା, ଘରୁ ବାହାରିଲେ ମାସ୍କ ପିନ୍ଧିବା, ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, କରୋନା ରୋଗକୁ ଦେଶରୁ ହଟାନ୍ତୁ।